କରୋନା ସଂକ୍ରମଣ ଏବେ ଚିନ୍ତାଜନକ ସ୍ଥିତିରେ ଥିବାବେଳେ ସାରା ବିଶ୍ୱ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଏଭଳି ମହାମାରୀ ସମୟରେ ଜୀବନ ଜୀବିକା ଲାଗି ମଣିଷ ସଂଘର୍ଷ କରୁଥିବା ବେଳେ ଏହାର ମୁକାବିଲା ପାଇଁ ସରକାର ସଟ୍ଡାଉନ୍ ଓ ଲକ୍ଡାଉନ୍ ଭଳି ଅନେକ ପଦକ୍ଷେପ ନେଉଛନ୍ତି। ତେବେ ସବୁଠୁ ଅଧିକ ଚିନ୍ତା ବଢ଼ାଉଛି ଅକ୍ସିଜେନର ଅଭାବ। ଅକ୍ସିଜେନ ଅଭାବ ଦୂର ପାଇଁ ସରକାର ପ୍ରୟାସ ଜାରି ରଖିଥିବା ବେଳେ ଦେବଦୂତ ସାଜି ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇଛି ନାରାୟଣ ଚାରିଟେବୁଲ ଟ୍ରଷ୍ଟ। ସୂଚନା ହିସାବରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ରୋଗୀ ଯଦି ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରନ୍ତି ଏବଂ ଅକ୍ସିଜେନର ଆବଶ୍ୟକତା ଥାଏ ତେବେ ମାତ୍ର ଗୋଟିଏ ଫୋନ୍ କଲ୍ରେ ସିଲିଣ୍ଡର ଧରି ପହଞ୍ଚି ଯାଉଛନ୍ତି ଟ୍ରଷ୍ଟର ସଦସ୍ୟ। ପ୍ରତ୍ୟେକ ଦିନ କଟକ ଓ ଭୁବନେଶ୍ୱରରେ ପାଖାପାଖି 300 ଫୋନ୍ କଲ୍ ଆସୁଥିବା ବେଳେ ପୁରା ମାଗଣାରେ ଅକ୍ସିଜେନ୍ ପହଞ୍ଚାଇ ଦେଉଛନ୍ତି ଟ୍ରଷ୍ଟର ସଦସ୍ୟ। पापा को कुछ दिन पहले पहले तबियत थोड़ा खराब हुआ था, फिर कोविड टेस्ट करवाया, फिर पॉजिटिव आया मंडे को, फिर मेडिसिन वगैरह ले रहे थे और कल थोड़ा ऑक्सीजन फ्लक्चुएशन हुआ था, फिर मैं ऑनलाइन में ये फेसबुक में देखा था तो ये नारायण चैरिटेबल ट्रस्ट का मेरे को नंबर मिला, उनको मैं कॉल किया, तुरंत उनका रेस्पॉन्स मिला मेरे को। उनके पास ऑक्सीजन सिलेंडर था नहीं तो उन्होंने जुगाड़ करके मेरे को 12 बजे तक मिलेगा बोला और 12 बजे तक मुझे ऑक्सीजन सिलेंडर ला के। ତେବେ ଖାଲି ଯେ ଅକ୍ସିଜେନ୍ ସିଲିଣ୍ଡର ଯୋଗାଉଛନ୍ତି ତା ନୁହେଁ, ଏଭଳି ମହାମାରୀ ସମୟରେ ଗରିବ କ୍ଷୁଧାର୍ତ୍ତଙ୍କ ପାଇଁ ଦାନା ମଧ୍ୟ ଯୋଗାଉଛନ୍ତି ଏ ଟ୍ରଷ୍ଟର ସଦସ୍ୟ। ଖାଦ୍ୟ ପ୍ରସ୍ତୁତି କରିବା ପରେ ସହରର ବିଭିନ୍ନ ଛକ, ଷ୍ଟେସନ, ମନ୍ଦିର ନିକଟରେ ଥିବା ଗରିବଙ୍କୁ ଖାଦ୍ୟ ପୁଡ଼ିଆ ପ୍ରଦାନ କରିଥାନ୍ତି ଏମାନେ। ପ୍ରତ୍ୟେକ ଦିନ ଏଭଳି 500 ଖାଦ୍ୟ ପୁଡ଼ିଆ ଗରିବଙ୍କୁ ବଣ୍ଟା ଯାଇଥାଏ। ଆମେ ଜଣେ ମଣିଷ ହୋଇକି ସର୍ବପ୍ରଥମେ ଆମେ ଗୋଟେ ମଣିଷକୁ ସାହାଯ୍ୟ କରିବା, ଏଇଭଳି ମହାମାରୀରେ ଯେ କେହି ଜଣେ ଖାଦ୍ୟ ବିନା ନ ମରୁ, କେହି ଜଣେ ଅମ୍ଳଜାନ ବିନା ନ ମରୁ, ଏହା ହେଉଛି ଆମର ଉଦ୍ଦେଶ୍ୟ। ତେଣୁକରି ଏଇ ଉଦ୍ଦେଶ୍ୟକୁ ଭିତ୍ତି କରି ଆମେ କଟକର ବିଭିନ୍ନ ଜାଗାରେ ଯେଉଁମାନେ ରାସ୍ତା କଡ଼ରେ ବା ଯେଉଁମାନେ ରେଲୱେ ଷ୍ଟେସନରେ ସର୍ବୋପରି ଯେଉଁମାନେ ସବୁବେଳେ ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନେ କିଛି ଦେଲେ କିଏ ଖାଇବେ, ଆମେ ସେହିଭଳି ଲୋକମାନଙ୍କୁ ନିୟମିତ ଖାଇବାକୁ ଦେଉଛୁ। ଅନୁରୋଧ କରୁଛୁ ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମଠାରୁ ଖାଦ୍ୟ ନିଅନ୍ତୁ ବା ଆପଣମାନେ ମଧ୍ୟ ସୋସିଆଲ ସବୁ ପ୍ରତି ମୁହୂର୍ତ୍ତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ସରକାରଙ୍କର ଗାଇଡ଼ଲାଇନ୍କୁ ବି ପାଳନ କରନ୍ତୁ। ନିଶ୍ଚିନ୍ତ ଲୋକମାନଙ୍କର ଦୋକାନ ବଜାର ବନ୍ଦ, ଯେଉଁମାନେ ଭିକ୍ଷା ମାଗି ଚଳୁଥିଲେ କଟକ ସହରରେ ସେମାନଙ୍କୁ ତ ଖାଇବା ମିଳୁନି, ଦୋକାନ ବଜାର ବନ୍ଦ ହେତୁ ଖାଇବା ନ ମିଳିଥିବାରୁ ଆମେମାନେ ସେମାନଙ୍କୁ ନିଜ ହାତରେ ବନେଇକି ଖାଇବା ସେମାନଙ୍କୁ ଆମେ ଆଣିକି ଦେଇକି ଯାଉଛୁ। ନାରାୟଣ ଚାରିଟେବୁଲ ଟ୍ରଷ୍ଟର ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସଙ୍କଟ ସମୟରେ ସେବା ଯୋଗାଇବାର ଆନ୍ତରିକତା ଅନେକଙ୍କ ପାଇଁ ପ୍ରେରଣା। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।